ଓଡ଼ିଶା ଜୀବିକା ମିଶନ ଅଧୀନସ୍ଥ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର ସଭାପତି ଓ ସମ୍ପାଦିକାମାନଙ୍କୁ ବେଆଇନ ଭାବେ ଛଟେଇ କରୁଛନ୍ତି ଉପରିସ୍ଥ ଅଧିକାରୀ ବା ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର। ଏଭଳି ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କିଛି ପଞ୍ଚାୟତର ମହିଳା ସ୍ୱୟଂସହାୟକ ସଂଘର ମହାସଂଘ ସଭାପତି ଓ ସମ୍ପାଦିକା। ସୂଚନା ଅନୁସାରେ ପଞ୍ଚାୟତ ସ୍ତରରେ ଗଠନ ହୋଇଥିବା ମହିଳା ସ୍ୱୟଂସହାୟକ ଗୋଷ୍ଠୀ ମହାସଂଘଗୁଡ଼ିକର ସଭାପତି ଓ ସମ୍ପାଦିକା ପଦବୀଗୁଡ଼ିକ 2 ବର୍ଷ ପରେ ବଦଳାଇ ପୁନର୍ବାର ସଭାପତି ସମ୍ପାଦିକା ଚୟନ କରିବା ପାଇଁ ନିୟମ ରହିଛି। ଉକ୍ତ ସଭାପତି ଓ ସମ୍ପାଦିକାମାନେ ବିନା ପାରିଶ୍ରମିକରେ ସଂଘ ପାଇଁ କାର୍ଯ୍ୟ କରିଆସୁଛନ୍ତି। ତେବେ ନିକଟରେ ଏମାନଙ୍କ ପାଇଁ 2000 ଟଙ୍କା ମାସିକ ପ୍ରୋତ୍ସାହନ ରାଶି ଦେବାକୁ ସ୍ଥିର କରାଯାଇଛି। ତେବେ ଏହାକୁ ନେଇ ଏବେ ଦେଖାଦେଇଛି ବିବାଦ। ମହିଳା ଗୋଷ୍ଠୀର ମହାସଂଘ ସଭାପତି ସମ୍ପାଦିକାମାନଙ୍କ କହିବା କଥା, ଦୀର୍ଘ 8 ବର୍ଷ ଧରି ସେମାନେ ଏହି ଦାୟିତ୍ୱ ବିନା ପାରିଶ୍ରମିକରେ ତୁଲାଇ ଆସୁଛନ୍ତି। ଯଦି 2 ବର୍ଷକୁ ଥରେ ଏହି ପଦବୀ ବଦଳାଇବାକୁ ଆଇନ ରହିଥିଲା, ତେବେ 8 ବର୍ଷ ଧରି ଆମକୁ ରଖୁଥିଲେ କାହିଁକି? ଏବଂ ଏବେ ଯଦି କିଛି ପାରିଶ୍ରମିକ ରାଶି ଦିଆଯିବ, ତେବେ ଆମକୁ ଏଥିରୁ ବଞ୍ଚିତ କରାଯାଉଛି କାହିଁକି? ଏଣୁ ଆଉ 2 ବର୍ଷ ସେମାନଙ୍କୁ ଏହି ପଦବୀରେ ରଖାଯିବାକୁ ଦାବି କରିଛନ୍ତି ବ୍ଲକର ବିଭିନ୍ନ ପଞ୍ଚାୟତର ମହିଳା ମହାସଂଘ ସଭାପତି ଓ ସମ୍ପାଦିକା। ଏନେଇ ଏକ ଦାବିପତ୍ର ବେଗୁନିଆପଡ଼ା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ତୁରନ୍ତ ସେମାନଙ୍କ ଗୁହାରୀ ଶୁଣିବାକୁ ଅନୁରୋଧ କରିଛନ୍ତି। କ'ଣ ଅଛନ୍ତି ଆପଣ ସଦସ୍ୟ ହିସାବରେ? ମୁଁ ପ୍ରେସିଡେଣ୍ଟ ଥିଲି, ମୋ ଗାଁ ହେଉଛି, ମୋ ପଞ୍ଚାୟତ ହେଉଛି ବଡ଼ଖାଇର। ତ କ'ଣ ଅସୁବିଧା ହେଇଛି, ଅଭିଯୋଗ କ'ଣ ଆପଣ? ମୁଁ ଦିନ ଉପସ୍ଥିତିରେ ମୋତେ କାର୍ଡ଼ ଦେଇଛନ୍ତି, ମୁଁ ମେଡ଼ିକାଲରେ ଥିଲି, ମୁଁ ନଥିବା ସମୟରେ ସେମାନେ ମିଟିଂ କରି ସାର୍ମାନଙ୍କୁ ଡାକି କାର୍ଡ଼ ଦେଇଛନ୍ତି। କେଉଁଠୁ କାର୍ଡ଼ ଦେଇଛନ୍ତି? ବିକେ ଖମା ଜିପିରୁ କାର୍ଡ଼ ଦେଇଛନ୍ତି। ପ୍ରେସିଡେଣ୍ଟ ମୁଁ ଥିଲି, ପ୍ରେସିଡେଣ୍ଟରୁ କାର୍ଡ଼ ଦେଇଛନ୍ତି। ମୁଁ ଆସିକିରି ସେମାନେ ଯେତେବେଳେ ଶୁଣିଲି କାର୍ଡ଼ ଦେଇଛନ୍ତି, ମୁଁ ଆସିକିରି ଜିପିକି ଯାଇ ଖାତା ମାଗିଲି, ରେଗୁଲେସନ୍ ଖାତା ଦିଏ। କହିଲେ ତମେ କିଏ? ମୁଁ କହିଲି ମୁଁ କିଏ ତମେ ଜାଣିନ କି? 27 ତାରିଖରେ କେଉଁ ମିଟିଂ ହେଇଛି ସେ ମୋତେ ଖାତା ଦିଅ, ଖାତା ଦେଖିଲେ ହିଁ ମୁଁ ଦେଖିଲେ ଜାଣିବି ନା। ଜ୍ଞାନ ସାର୍ଙ୍କ ପାଖକୁ ନେଇଯାଇଛନ୍ତି। ମୁଁ ସାର୍ଙ୍କୁ ଆସିକି ପଚାରିଲି, ସାର୍ କହିଲେ କାହିଁ ତମ ଖାତା ମୁଁ କାହିଁକି ଜାଣି, ତମ ଏମ୍ବିକେ ରଖିଛନ୍ତି। ଫେର ଆଉ ଥରେ ଆମ ଏମ୍ବିକେ ପାଖକୁ ଗଲୁ, କହିଲେ ତମେ ଯେଉଁ ଲେବୁଲକୁ ଯାଉଛ ଯାଅ, ମୁଁ ଖାତା ଦେବାର ନାହିଁ, ମୁଁ ଖାତାରେ ଦେବାର ନାହିଁ। ମିଟିଂ କରିକି ଆପଣ CRP ECମେମ୍ବର ଆଉ ସାର୍ ମାନେ ଯାଇଥିଲେ, ଦିଲୀପ ସାର୍ ଯାଇଥିଲେ, ଜ୍ଞାନ ସାର୍ ଯାଇଥିଲେ। ବରମ୍ପୁର ସାଇ ସଞ୍ଜୀବନୀ ଭବାନଗରରୁ ମେଡ଼ିକାଲରେ ଥିଲି, ମୋ ଝିଅର ଡେଲିଭରି ଥିଲା, 26 ତାରିଖ ରାତି 8ଟାରେ ଡେଲିଭରି ହେଇଛି, 27 ତାରିଖରେ ତାଙ୍କେ ମିଟିଂ କରିଛନ୍ତି, ମୋତେ ଜଣେଇ ନାହିଁ। ମୋତେ ଏମିତି ଟୋଟାଲ ଜଣେଇମ ଦୃଷ୍ଟିରୁ ତାଙ୍କେ ଆପଣଙ୍କୁ ନ ଜଣେଇକି ବାହାର କଲା ଗୋଟେ, ସେଥିପାଇଁ ମୁଁ ଦାବି କରିଛି ମୋ ଜାଗାରେ ହିଁ ମୁଁ ରହିଛି। ସେ ଘର ବଡ଼ ବାବଦ ଆସିଲେ ଖାଉଛନ୍ତି, ସେଇଠୁ ସମାନ ଆସିଲେ ସେଇଟାରେ କେତେ ବିଲ୍ କରିବା, ଏଇଟାରେ କେତେ ବିଲ୍ କରିବା, କୁଆଡ଼ି ପେପରରେ ମୋତେ ସାଇନ୍ କରାଇ ଦେଉଛନ୍ତି, ମୁଁ ଟିକେ କମ୍ ପଢେ, ମୋତେ କିଛି ଜଣା ନାହିଁ, ସେଥିପାଇଁ ତାଙ୍କର ରାଗ। ଇଏ ପୁରୁଣା ବାହାର କଲେ ନୂଆଟା ରଖିକିରି ସାର୍ ମୁଁ ଧରି ମୁଁ ଖାଇ ମୋଟାମୋଟି ଭାବେ କହିବା ଦୁର୍ନୀତି ଏବେ 3ଟା ରେଗୁଲେସନରେ ଫଲ୍ସ ବିଲ୍ କରୁଛନ୍ତି, ହେଲେ ସେ ବିଲ୍ କରୁଛନ୍ତି, ମୋତେ ଦେଖାଇଲେ ଦେଖାଉନାହାନ୍ତି, କହୁଛନ୍ତି ତମେ କିଏ ତମକୁ ଦେଖାଉନି, ଗୋଟେ ଇସି ମେମ୍ବର ଗୋଟେ ଏସ୍ଏଚ୍ଜି ମା ହେଲେ ମଧ୍ୟ ଦେଖିପାରେ, ମୁଁ ଯଦି ପ୍ରେସିଡେଣ୍ଟ ଥାଇ ଦେଖିପାରିନି କାହିଁକି ଦେଖିପାରିନି? ଏବେ ମୁଁ ସାର୍ ମୁଁ ପଚାରିଲୁ, କହିଲେ ତମ ଏମ୍ବିକେ ମୋତେ ଡାକିକି ନେଲା, ଆମ ଏମ୍ବିକେ ରୀନା ମହାରାଣା। କଣ ରହିଛି ଅଭିଯୋଗ ଆଜି ଆସିଛ ବ୍ଲକ? ସାର ଆମେ 2014 ରୁ 2022 ପର୍ଯ୍ୟନ୍ତ ବିନା ପାରିଶ୍ରମରେ ମାଆ ମାନଙ୍କର ଏସ୍ଏଚ୍ଜି ମା ମାନଙ୍କର କାମ କରିକି ଖଟି ଖଟି ଆସୁଛୁ, ଆମର ବହୁ ମୂଲ୍ୟମାନ ସମୟକୁ ଆମ ପିଲାମାନଙ୍କୁ ପଛରେ ପକାଇ ଆମେ ମାଆ ମାନଙ୍କର ସେବା କରିକରି ଆସୁଛୁ। ଏବେ ଯେତେବେଳେ ମାର୍ଚ୍ଚରୁ 2020 ମିଶନ ଶକ୍ତି ଓଇଲମ ମିଶିଲା, ସେଦିନ ଠାରୁ ଯେତେବେଳେ ମା ମାନଙ୍କ ପାଇଁ କିଛି ପାରିଶ୍ରମିକ ନଥିଲା, ବର୍ତ୍ତମାନ କେତେ କ'ଣ ପାରିଶ୍ରମିକ ଅଛି, ଆଉ ପୁଣି ଇସି ମେମ୍ବର ମାନେ 2ଟା ମିଟିଂରେ ଆଟେଣ୍ଡ କରିଥାନ୍ତି, ଇସି ମିଟିଂରେ ସେମାନଙ୍କ ପାଇଁ 350 ସବସିଡି ଦିଲ୍ଲୀପ ସାର୍ ଆମକୁ ନିଜେ କହିଛନ୍ତି, ଆମେ ବି ଶୁଣିଛୁ ଯେ ନବୀନ ପଟ୍ଟନାୟକର ମୁହଁରୁ ସିଧାସଳଖ, ବର୍ତ୍ତମାନ ଏବେ କହୁଛନ୍ତି ଯେ ତମେ ବହିଷ୍କୃତ ହେବାକୁ ବାଧ୍ୟ, କିନ୍ତୁ ଆମେ ଯେତେବେଳେ 8 ବର୍ଷ ଥିଲୁ, ଏବେ ଆମର ଯେତେବେଳେ ପାରିଶ୍ରମିକ ନାଗୁ ହେଲା, ଆମେ ଏବେ କାହିଁକି ବାହାରିଲୁ? ଆମକୁ 2 ବର୍ଷ ଆଉ ଚାନ୍ସ ଦିଆଯାଉ,
ଆପଣ କହୁଛନ୍ତି ଯେ ଆପଣଙ୍କର ଗାଇଡ଼ଲାଇନ୍ ଅଛି 2 ବର୍ଷକୁ, 2 ବର୍ଷ ପରେ 8 ବର୍ଷ କାହିଁକି ରଖିଥିବେ? ଆମେ ଆମର ହକ୍ ଦାବି କରୁଛୁ ଯେ ଆମେ ଆମେ ଆଉ 2 ବର୍ଷ ଆମକୁ ଚାନ୍ସ ଦିଆଯାଉ। ଯଦି GPLF ପ୍ରେସିଡେଣ୍ଟର ସେକ୍ରେଟେରୀ ECI ମେମ୍ବର ରହିଲେ, କିଣାଙ୍ଗି ବିକା କମିଟି ରହିଲା, 6ଟା କମିଟି ରହିଲା, ସେ କମିଟି କରିବେ କ'ଣ ଦାୟିତ୍ୱ? ନା ଆପଣ ଆମ GPLF ଭିତରେ ପଶିକିରି ଏସବୁ ଦାୟିତ୍ୱ କରିଥିଲେ। ଆମର DPM ଥିଲେ ଯେତେବେଳେ ପାଠ ସାର ଥିଲେ, ସେ ପ୍ରତ୍ୟେକ କଥା ଆମକୁ ପ୍ରେସିଡେଣ୍ଟ ସେକ୍ରେଟେରୀକୁ ଇନଫର୍ମ କରିଥିଲେ, ଆଉ ପଚାରୁଥିଲେ, ଆମ ମନ ନେଇକିରି ସେ କାମ କରୁଥିଲେ। କିନ୍ତୁ ଆଙ୍କେ ନ ପଚାରି ଏମ୍ବିକ ମାନଙ୍କ ଦ୍ୱାରା ଆମକୁ ଶାସନ କରି ଶାସନ କରି ମନ ଇଚ୍ଛା CRP ଏମ୍ବିକେ ଆଉ ପ୍ରେସିଡେଣ୍ଟ ସେକ୍ରେଟେରୀକି ମାନିଲେ ନାହିଁ। ସେମାନେ ନିଜେ ଡେବିରି ହାତିଆ ସିଗ୍ନେଚର ମାରିଲେ, ତାଙ୍କେ ଆମ ପାଖରେ 2ଟା ସିଲ୍ ରହିଲା, ସେମାନଙ୍କ ପାଖରେ 2ଟା ସିଲ୍ ରହିଲା। ସେ ଆମର ଜ୍ଞାନ ସାର କ'ଣ କରୁଛନ୍ତି? ସେ ଆମର GPLF ରେଜିଷ୍ଟର କିଣିଲା, CLF ରେଜିଷ୍ଟର କିଣା ହେଲା, 23ଟା ପଞ୍ଚାୟତର ରେଜିଷ୍ଟର ମୋ ଜିପିରେ ଥୁଆହେଲା, GPLF ରେଜିଷ୍ଟର ମୋ ଜିପିରେ ଥୁଆହେଲା, ସେ କିଣି ଆଣିଲେ, କିଣି ଆଣିଦେବେ ପଞ୍ଚାୟତ ରେଜିଷ୍ଟର ହେଲେ, SHG ରେଜିଷ୍ଟର କିଣିଲେ, ସେ ବି କିଣିଲେ, ସବୁ କିଣିଦେବେ। ତା'ପରେ କହିବେ ଆମେ କିଣିଦେବୁ, ଆମକୁ ଜଣେଇ ନାହାନ୍ତି ଏସବୁ କିଣିଲେ। ବର୍ତ୍ତମାନ ଏବେ ଯେତେବେଳେ 10 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଆମର ସାଂକ୍ସନ୍ କଲା ଯେ ଟ୍ରାକ୍ଟର ପାଇଁ ଠିଆ ହେଉନା, ଟ୍ରାକ୍ଟର ପାଇଁ ଯେତେବେଳେ ସେ ସମସ୍ତେ ଠିଆ ହେବେ, ଆମକୁ ପ୍ରେସିଡେଣ୍ଟ ସେକ୍ରେଟେରୀ 23ଟା ପଞ୍ଚାୟତର ବ୍ଲକକୁ ଡକେଇଲେ, ଆମର ଭୋଟର କାର୍ଡ଼, ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଜେରସ୍ କରି ଦିଅ ମା। ଆମେ କହିଲୁ କାହିଁକି ଦେବୁ? ନା ତୁମ ପାଇଁ ଏଲି 10 ଲକ୍ଷ ଟଙ୍କାର ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ଯିବ, ତୁମ ପାଇଁ ଏଲି କୃଷି ଭିତ୍ତିକ ଯନ୍ତ୍ରପାତି ସବୁ ଏ ଟ୍ରାକ୍ଟର ଆସିବ ହେଲେ ଆମକୁ ଡକେଇକିରି ନେଇଗଲେ। ପୁଣି MBK ଡକେଇକିରି ଏଇଠି ରେଜୁଲେସନ୍ କରିକିରି ପ୍ରପୋଜାଲ ଦେଇଦେଲେ ତାଙ୍କର ଡିଷ୍ଟ୍ରିକ୍ଟ। ତାଙ୍କେ ସବୁ କୋଟେସନ୍ ଆଣୁଛନ୍ତି, ପଇସା ଆମର ଏଇଠୁ ନେଉଛନ୍ତି। ଆମର ECI ଯେତେବେଳେ ବସେଇଲୁ, ଗୋଟି ଗୋଟି କରିକିରି ସବୁ ନେଇଗଲେ, ଯେତେବେଳେ 10 ଲକ୍ଷ ଟଙ୍କାରେ ଆମେ ବସିଲୁ, ଆମେ କହିଲୁ ସାର୍ ଆମେ 10 ଲକ୍ଷ ଟଙ୍କାର କୋଟେସନ୍ ଆମେ ଆଣିବୁ, ଆଉ ଟ୍ରାକ୍ଟର ଆମେ କିଣୁ, 4 ହିଲର ଟ୍ରାକ୍ଟର କିଣିଲେ ଆମ ପଞ୍ଚାୟତରେ ଠିକ୍ ଚାଲିବ, ନା ତୁମକୁ ଡାଲା ଦରକାର ନାହିଁ? ମୁଁ କହିଲି ଆମର କାମ ହୋଇସାରିଲା ପରେ ଯେତେ ଆମର ଇନକମ୍ ହେବ ତାହା ଡାଲା ଦରକାର, ଡାଲା ସେ ପଇସାରେ ଆମେ ଡାଲା କିଣୁ। କହିଲୁ ଗୁରୁ ସେଇଟା ମୁଁ ଘାଣ୍ଟ ଚକଡ଼ କରି କରି କେ ବଡ଼ା ତୁ ବଦମାସି, କେ ବଡ଼ା ତୋତେ ବାହାର କରିଦି, ତୁ କେ ବଡ଼ା ବେଶୀ ତୁମେ ହାଙ୍ଗାମି ଦେଖାଉଛ, ଏମିତି କହିଲେ। କହିକିରି ଆମର ECI ମେମ୍ବର ECI ବସେଇଲୁ ଗୁରୁ, ECI ମାନେ ନିଯୁକ୍ତି କହିଲେ ଦେଲେ ଯେ ଆମେ ଆମ ଜିନିଷ କିଣିବୁ, ଆପଣ କିଏ? ଆମର ମୋ ନାଁ ହେଉଛି ନାର୍ସୁ ପୋଲେଇ, ମୋର ଗାଁ ହେଉଛି ବିରିବାଟିଆ, ଆମର ଗ୍ରାମ ପଞ୍ଚାୟତ ହେଉଛି ବରିଡ଼ା। କ'ଣ ରହିଛି ଅଭିଯୋଗ? ବେଗୁନି ଆମପଡ଼ା ବ୍ଲକ। କ'ଣ ଅଭିଯୋଗ? ଅଭିଯୋଗ ମୋର ଆମର ଯେଉଁ ମହାସଂଘ ଗ୍ରୁପ ବିଷୟରେ ମୁଁ ECI ଅଛି। ଆଚ୍ଛା, ହେଲେ ସରକାର ଆମକୁ ECI ମାନଙ୍କୁ ବୁଲି ଯିବା ପାଇଁ ବୋଲିକିରି 30,000 ନାଖେ ପାସ୍ କରି ଟଙ୍କା ଦେଇଥିଲେ। ସେ କେତେ ଟାଇମ୍ରେ ଦେଇଥିଲେ ଟାଇମ୍ଟା ମୋତେ ଜଣା ନାହିଁ, ମୁଁ ଟିକେ ବୁଢ଼ୀ ଲୋକ, ମୋତେ ସେତେ ଜଣା ନାହିଁ। ତ କ'ଣ ହେଇଛି, ଅସୁବିଧା କ'ଣ ହେଇଛି? ହେଲେ 30,000 ଟଙ୍କାଟା 4 ବର୍ଷ ରହିଲା ଉତାରୁ, ଆମକୁ ନେଲେ ତୀର୍ଥ ଦେଖାଇବା ପାଇଁ ନେଲେ ଯେ ନୟାଗଡ଼ ଶାଳୁଆ ବଣ ପଦ୍ମ ପୋଖରୀ ଦେଖାଇକିରି ଆମକୁ ଖାଇବାକୁ ବି ମଧ୍ୟ ମୁଠାଟେ ହେଲେ ଦେଲେନି। ଆପଣ କହିବାକୁ ଚାହୁଁଛନ୍ତି ଯେ ଯେଉଁ ଟଙ୍କା ଆସିଥିଲା ସେ ଟଙ୍କା ହେରଫେର ହେଇଛି? ମୁଁ କହିବାକୁ ଚାହୁଁଛି ଯେ ଯେଉଁ ଟଙ୍କା ଆମର 30,000 ଆସିଥିଲା ଆମେ ECI ମାନେ ବୁଲିଯିବା ପାଇଁ ବୋଲି, ତାଙ୍କେ ଯେଉଁ MBK CRP ଏ ସମସ୍ତେ ଯାଇକିରି ସେ ପଇସା ଏତେ କୁଆଡ଼େ ଖର୍ଚ୍ଚ କଲେ, ଆମେ ସେ ପଇସା ଲେଖା ହିସାବ ପାଇପାରିଲୁନି କି ଆମକୁ ସେ ଟଙ୍କାରୁ ଟଙ୍କାଟେ ହେଲେ ଦେଇନାହାନ୍ତି କି ଦେଖାଇ ନାହାନ୍ତି। ସେ 30,000 ଟଙ୍କାର ହିସାବ ଆମକୁ ଦରକାର। ଆଉ ଯେଉଁ ସାର୍ ମାନେ ଯାଇଥିଲେ ସେମାନଙ୍କୁ ମୁଁ କାଶୀ ବୃନ୍ଦାବନ ଗୋପ ମଥୁରା ସବୁ ଦେଖାଇ ଦେଇଛି, ଯେଉଁ ସେ ଜଙ୍ଗଲ ଭିତରେ ତାଙ୍କୁ ସବୁ ଦେଖାଇ ଦେଖାଇ ଆଣିଲି ଯାଇଥିଲେ ଯେଉଁ ସେମାନେ ତାଙ୍କ ବାହା। ଏବେ ଦାବି ମୋର ହେଉଛି ମୁଁ ଆଜିକି 7 ବର୍ଷ କି 8 ବର୍ଷ ହେଲା ମୁଁ ଗ୍ରୁପ ଗଠନ କଲି, ବୁଲି ବୁଲି ପଞ୍ଚାୟତ ଗଠନ କରି ମହାସଂଘ ଗଢ଼ିଲୁ। ଆମର ଗ୍ରୁପ ଗଠନ କରିକିରି ଆମେ ଗ୍ରୁପ ମାଆ ମାନେ ଆମେ 1200 କି 1500 ମା ଏକତ୍ର ହେଲୁ। ହେଲେ ଆମେ ଗ୍ରୁପ ଗଢ଼ି ସାରିଲୁ, MBK CRP ଏ ଜ୍ଞାନ ସାର ଧାନ ସାର ଏ ସାର ମାନେ ସବୁ ରହିଲେ ଅଫିସର ରହିକିରି, ତାଙ୍କେ ବୁଝିଲେ ବର୍ତ୍ତମାନ ଏବେ ଆମେ ଆଜିକି 8 ବର୍ଷ ହେଲା ଆମେ ନିଜେ ପରିଶ୍ରମ କରି ଆମେ ନିଜେ ହାତରୁ ପଇସା ଖର୍ଚ୍ଚ କରିକିରି ମାସକୁ 200-300 ଲେଖାଏଁ ଆମର ଗାଡ଼ି ଖର୍ଚ୍ଚ କରିକିରି
ଏ ଖର୍ଚ୍ଚ କରିକିରି ଆମେ ଆଜି ପର୍ଯ୍ୟନ୍ତ 7-8 ବର୍ଷ ହେଲା ଆମ ଗ୍ରୁପ୍ ଗଠନ କରି ଚାଲି ଆସିଲୁ। ଆଜି ଯେଉଁ ତାଙ୍କେ ଇସି ନାଁ କଟାଇ ଦେଉଛନ୍ତି, ଆଜି CRP ନାଁ କଟାଇ ଦେଉଛନ୍ତି, ଆଜି ସେ ପ୍ରେସିଡେଣ୍ଟ ନାଁ କଟାଇ ଦେଉଛନ୍ତି, ସେକ୍ରେଟେରୀ ନାଁ କଟାଇ ଦେଉଛନ୍ତି, ଏମାନେ ଯେଉଁ ତାଙ୍କେ ନାଁ କଟାଇବା ପାଇଁ ତାଙ୍କେ କିଏ ମୁଁ ପଚାରୁଛି ଏଇଟା। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।